ନାହିଁ ମା, ଏଥିରେ ତମର କିଛି ବି ଭୁଲ ନାହିଁ। ଏସବୁ କିଛି ଯାହା ବି ହେଇଛି ଜେଜେମାଙ୍କ ଜିତ ପାଇଁ ହେଇଛି। ସେମାନେ ତ ନିଜେ ବୁଝିପାରୁନାହାନ୍ତି ଯେ ସେମାନେ କେତେ ବଡ଼ ଭୁଲ କରୁଛନ୍ତି, ପାପ କରୁଛନ୍ତି। ଆଉ ଏସବୁ ପାଇଁ ସେମାନଙ୍କୁ ନିଶ୍ଚୟ ପନିଶମେଣ୍ଟ ମିଳିବ। କିଏ ବୁଝନ୍ତୁ କି ନ ବୁଝନ୍ତୁ ମୁଁ ସେ କଥା ଜାଣିନି। ମୁଁ ବାସ୍ ଏତିକି ଚାହୁଁଛି ତୁ ଆଉ ଚିକି କେମିତି ଶାନ୍ତିରେ ରହିବ, ମୋତେ ଆଉ କିଛି ଦରକାର ନାହିଁ ବାବା। ମୁଁ ଗୋଟେ ମା ହିସାବରେ ତତେ ବାସ୍ ଖାଲି ଏତିକି ମାଗୁଛି ବାବା, ତୁମ ଆଶାକୁ ପୂରଣ କରିଦେ, ପୂରଣ କରିଦେ ମୋ ଆଶାକୁ। ତମେ ଜାଣି ଶୁଣି ସେମାନଙ୍କ ଟର୍ଚର୍କୁ କାହିଁକି ସହି ଯାଉଛ? କାହିଁକି ସେମାନଙ୍କ ମୁହଁରେ ତମେ ଜବାବ ଦଉନ? ତମକୁ ଦେଖିକି ମୋତେ କ'ଣ ଲାଗୁଛି ଜାଣିଛ? ଯେମିତି ମୋ ଡିଲ୍ ବହୁତ ଭାରି ପଡ଼ିଯାଇଛି, ମୋତେ ଏମିତି ଲାଗୁଛି ଯେମିତି ମୁଁ ତମ ସହିତ ଡିଲ୍ କରିଛି ତମକୁ କଷ୍ଟ ଦେବା ପାଇଁ। ସରିଛି really very sorry। ଯଦି ତମେ ଏବେ ଏମିତି କଷ୍ଟ ପାଇବ ତାହେଲେ ଏ ଡିଲ୍କୁ ମୁଁ ଆଉ ଆଗକୁ ନେଇପାରିବିନି। ନା, କେବେ ବି ନାହିଁ। ପ୍ରିୟା ତୋରି ପାଇଁ।
I'm sorry, Jiggy. मुझे ना तली, आम भूल पाए तो मुझे इतने कोष्टों सोई भागु पड़ी को। किंतु तो मुझको कोष्टों देते हुए लोगों को, वो केबे भी छड़ी भी नहीं, केबे भी नो। जोधी तो मैं किसी नौ कोई परी, तो मुझ स्वामी ही सब रे, इबे मौते मुँह को लिया को पड़ी को। हाँ तो मुझको प्रोटेक्ट कर दिया। वो किसी भी घर में नहीं। चल मैं सबू बड़े चिकी को तो मैं इम्ती काहे की कोशिश दूँ जो अरे कौन बुर कर जिन्दी से कितने वाले मिच्छो कोई तंगु जेल पोटे दूँ जो तो कितने वाले मारिए पर जिस्टा कर जो काहे की निजे भूल करी तंगु ऊपर दोसो रोटी दूँ जो अरे काहे की कर जो इम्ती करी तुम कौन लगू ची तुम तो वो इच्छा पूर्ण कर दो हाँ केवे भाभी चो, ये तोमो बाबा अंग्रेज़ों तो तांकोरे रिलेशन कौनो? अरे कोई बाबू गले से मिलती किसी भी नहीं। तो था पीछे तोमो बाबा अंग्रेज़ ब्लड दे ही तांको जीवन मचे थे ले, जोड़ा कि तोमे कोरी पानो थिलो। तोमो बाबा अंग्रेज़ जीवन मचे है बोलो रे, तोमे तांको कौन बोलो? मुर्गी जोड़ दो। मुझ चाहिए ना तुमको एबे ए मूर्त रे जेल पोटे परी भी आ तुमको सपोर्ट करती बा लोको माने को भी के पोड़ो अनु जंगल को कंडीशन ठीक नहीं बोली मु आज तुमको छाड़ी दोची अरे तुमको तो भाभी ले मते आश्चर्य लागो छी तुम सही सिया ना आओ किए। 18 वर्षों भीतर है, तुम्हें इतने बदली गलो? अरे केमिती? तुम वो ईगो का पाई? तुम्हें मोनिसो मरी में भी पहुँचूँ ना?
ତମେ କହୁଥିଲ ନା ଜେଜେମା ମୁଣ୍ଡ ନୁହାଇବା ତମର ପସନ୍ଦ ନୁହଁ ବୋଲି, ଆଜି ପର୍ଯ୍ୟନ୍ତ ବୋଧେ ତମେ କାହା ଆଗରେ ମୁଣ୍ଡ ନୁହାଇନ, କିନ୍ତୁ ଆଜି ସମସ୍ତଙ୍କ ସାମ୍ନାରେ ତମ ମୁଣ୍ଡ ନୁହାଇଗଲା। ସେଇଟା କେବଳ ତମର ଭୁଲ ପାଇଁ, ଯଦି ବଧୂ ନିର୍ଯାତନା ପାଇଁ ତମ ନାଁରେ ଗୋଟେ କେସ୍ ହୁଏ ତାପରେ ତମ ସିଚୁଏସନ୍ କ'ଣ ବୋଲି ଜାଣିପାରୁଛ ତ? ତମେ ଚୁପ୍ କର ଖୁଡ଼ି, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ବି ଏମାନଙ୍କ ସହିତ ମିଶି ଭୁଲ ପରେ ଭୁଲ କରି ଚାଲିଛ, ଏଥିପାଇଁ ତମେ ବି ଦାୟୀ, ଆଉ ଦରକାର ପଡ଼ିଲେ ମୁଁ ତମକୁ ଜେଲ୍ ପଠାଇବା ପାଇଁ ବାଧ୍ୟ ହେବି। ଆଉ ଏ ଘଟଣା ଘଟିବାରେ ଯେଉଁ ଯେଉଁ ମାନେ ସାମିଲ ଅଛନ୍ତି ସେ ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିବ। ସମସ୍ତେ ଚମତ୍କାର, ସବୁ କଥାରେ ଟିକେ ମୁଣ୍ଡ ନ ପୁରିଲେ ହୁଅନ୍ତାନି, ଟିକେ କାଟି ଯାଅ, ନହେଲେ ଥାନା ହାଜତ ଭିତରେ ବସି ଚମତ୍କାର ଭାବରେ ମୂଷା ମାରିବ। ମୁଁ ଆଜି ଲାଷ୍ଟ ଟାଇମ୍ ପାଇଁ ତମମାନଙ୍କୁ ୱାର୍ଣ୍ଣିଂ ଦେଉଛି, ଚିକି ସହିତ କିଛି ବି କରିବା ପୂର୍ବରୁ ଦଶ ଥର ଭାବି ନେବ ଯେ ଚିକି ସହିତ ସବୁବେଳେ ଏ ରାମ ଗସ୍ତି ଅଛି। ଆଉ ନିଜ ୱାଇଫ୍କୁ ପ୍ରୋଟେକ୍ଟ କରିବା ପାଇଁ ଏ ରାମ ଗସ୍ତି କିଛି ବି କରିପାରେ, ନିଜ ଫ୍ୟାମିଲି ଏଗେନ୍ଷ୍ଟ ବି ଯାଇପାରେ। ଏ ବଣ୍ଡ ପେପରରେ ଲେଖାଯାଇଛି ଯେ ଚିକିଙ୍କୁ ତମେ ଡିଷ୍ଟାନ୍ସ ମେଣ୍ଟେନ୍ କର, ଯଦି ତମେ ଚିକିଙ୍କର ଗୋଟେ କିଲୋମିଟର ଭିତରେ ଆସ ସେ ଜାଣତରେ ହଉ କି ଅଜାଣତରେ, ତମ ପାଇଁ ଯଦି ଚିକିଙ୍କର କିଛି ବି କ୍ଷତି ହୁଏ ସେଥିପାଇଁ ଦାୟୀ ହବ ତମେ। ତେଣୁ ଯେତେ ସମ୍ଭବ ଚିକିଙ୍କଠୁ ଦୂରେଇକି ରହିବ। ତାଙ୍କ ଆଖପାଖରେ ଯେମିତି ମୁଁ ତମକୁ ନ ଦେଖେ ସିଆ, ଆଉ ଯଦି ଏମିତି ନ ହୁଏ ତାହେଲେ ଆମେ ଭୁଲି ଯିବି ପିଲାଦିନେ ଆମର ଫ୍ରେଣ୍ଡସିପ୍ ଥିଲା ବୋଲି। ମା ଚିକିଙ୍କ ପାଇଁ ମୁଁ କିଛି ଚିନ୍ତା କରିଛି, ଚିକିଙ୍କୁ ଟିକେ ଖୁସି ଦେବା ପାଇଁ ଆଉ ତାଙ୍କୁ ବେଟର ଫିଲ୍ କରିବା ପାଇଁ ମୁଁ ତାଙ୍କୁ ସାଙ୍ଗରେ ନେଇ କିଛି ଦିନ ପାଇଁ ବାହାରକୁ ଯିବାକୁ ଚାହୁଁଛି। ଯେଉଁଠି ଚିକି ଆଉ ମୁଁ ଆରାମରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବୁ, ଆଉ ସେଠି ଆମକୁ ଦେଖି ଜେଲସ୍ ଫିଲ୍ କରୁଥିବା ଲୋକମାନେ ବି ନଥିବେ। ଆଉ ହଁ, ଏ ଜର୍ଣ୍ଣିକୁ ଅନ୍ୟମାନେ ହନିମୁନ୍ ବୋଲି ବି ଭାବିପାରନ୍ତି, କିନ୍ତୁ କା ଭାବନା ପାଇଁ ମୁଁ ଏ ପ୍ଲାନ୍ ଚେଞ୍ଜ କରିପାରିବି। ମା, ମୁଁ ଭାବୁଛି ଏସବୁରୁ ଚିକି ଟିକେ ଦୂରେଇକି ରହିଲେ ଆଟଲିଷ୍ଟ ଖୁସିରେ ରହିବେ।
ठीक के मिजे असली मुआ मोरे के जम्मा पुरे रे नहीं तो ना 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 जम्मा पुरा रूम तो इंग्लिश मीडियम को रूम परिनो एक्टिंग कर सतरे मम्मी मुसब कौन कह ना ना मत इंग्लिश मीडियम ठीक दूरे रखा पड़ो कहीं ये संपर्क मिछ केवल अभिनय ताल मत कन्फ्यूज कहीं सरे तारा आसे जेबे शून्य काशे छपी छपी चंद्रमा स्वप्न सता लगे मने मने कहे
ভাল পায় মু কেতে যেবেঠু আসিছ মো জীবনরে চাঁদিনীর রাতি তুমি গোটে মিনিট বি মতো শান্তিরে শোয়াকে দেবনি। হ্যাঁ এবে পুরা গোটে বড় আক্সিডেন্ট হয়েছি, রেস্ট ন নেই কাহি মতো এমনি হইরাণ করছো কইল? মু কোন কলি তমকো এটি এসে কি কইলা সইবাকু? আর সেইটা মু চেক করছিলি মমি, আজকাল কে লোকক ভালো কইলে সেটা খারাপ। অ্যাকচুয়ালি তমে না সত্তরে অকুড়ু,